ଡିଜିଟାଲ ଯୁଗର ବି ଅନ୍ଧବିଶ୍ୱାସ। ଗାଁ ଦାଣ୍ଡରେ ବୁଲିଲା ତାନ୍ତ୍ରିକର ଖଟ, ଦେଖିବା ପାଇଁ ଛୁଟିଥିଲା ଶହ ଶହ ଲୋକଙ୍କ ସୁଅ। ଗାଁ ଦାଣ୍ଡରେ କଳା ଜାଦୁର ଖେଳ, ଏଘର ସେ ଘରକୁ ବୁଲିଥିଲା ତାନ୍ତ୍ରିକର ଖଟ, ଚାଲିଥିଲା ଅବିଦ୍ୟାର ରାଜୁତି, ଆଉ ଏପଟେ ସେଇ ଖଟ ବିଦ୍ୟାର କରାମତି ଦେଖିବା ପାଇଁ ଛୁଟିଥିଲା ଶହ ଶହ ଲୋକଙ୍କ ସୁଅ। ଡିଜିଟାଲ ଯୁଗରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚୋର ଧରିବାକୁ ଲୋକେ ଗାଁରେ ବୁଲାଇଲେ ଖଟ। ଏଭଳି ଘଟଣା ଘଟିଛି ନରସିଂହପୁର ଥାନା ଅଧୀନ ନିମସାଇ ଗାଁରେ। ଚାରିଜଣ ଯୁବକ ଏକ ଖଟିଆକୁ କାନ୍ଧରେ ଧରି ବୋହୁଥିବା ବେଳେ ନିକଟରେ ଜଣେ ବ୍ୟକ୍ତି ଗୁଣିଆ ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହ କୌତୂହଳ ସୃଷ୍ଟି କରିଥିଲା। ଖଟକୁ ଧରି ସେମାନେ ଗ୍ରାମର ଚାରିଆଡ଼େ ବୁଲାଇଥିଲେ, ହେଲେ ଶେଷରେ ଖଟ ଚୋର ଧରିବାରେ ସଫଳ ହୋଇଥିଲା। ସେହି ଗ୍ରାମର ଦୁଇ ଜଣଙ୍କ ଘର ସାମ୍ନାକୁ ଯାଇଥିଲା ଖଟ। ଦୁଇ ଜଣଙ୍କର ଗଛ ଚୋରିରେ ସମ୍ପୃକ୍ତ ରହିଥିବା ଜଣାପଡ଼ିବା ପରେ ଗାଁର କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗତ ନଭେମ୍ବର 25 ତାରିଖରେ ନିମସାଇ ଗ୍ରାମର ତୋଟାରୁ ଏକ ବୃହତ ଚନ୍ଦନ ଗଛ ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଗାଁର ଲୋକେ ଏନେଇ ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଚୋର ଧରିବାରେ ଅସଫଳ ହୋଇଛି। ପୋଲିସର ନିଷ୍କ୍ରିୟତା ଓ ସ୍ଥାଣୁତା ହେତୁ ଗ୍ରାମବାସୀମାନେ ଏକ ସଭା କରି ସମସ୍ତେ ଏକଜୁଟ ହୋଇ ମାଣିଆବନ୍ଧ ଅଞ୍ଚଳରେ ଜଣେ ଗୁଣିଆଙ୍କ ସହ ଯୋଗାଯୋଗ କରି ଗାଁରେ ଖଟ ବୁଲାଇଥିଲେ। ଗୁଣିଆ ଜଣକ ଯେଉଁଆଡ଼େ ନିର୍ଦ୍ଦେଶ ଦେଉଥିଲେ ଖଟ ସେଇଆଡ଼େ ହିଁ ମୁହାଁଉଥିଲା। ତେବେ ଦୁଇ ଦିନ ଧରି ପୂଜାର୍ଚ୍ଚନା ହେବା ସହ ଗାଁରେ ବୁଲିଥିଲା ଖଟ। ଶେଷରେ ପୋଲିସ ପ୍ରଶାସନ ଆଖିରେ ଧୂଳି ପକାଇ ଚୋର ଧରିବାରେ ସକ୍ଷମ ହୋଇଛି ବୋଲି ନରସିଂହପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନରସିଂହପୁର ଶିବରାମ ପଣ୍ଡାଙ୍କ ନ୍ୟୁଜ୍, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ସୋମବାରରୁ ଶୁକ୍ରବାର ରାତି 8:30।